କାହାର ହେବେ ବର୍ଷା ଆମେ ବର୍ଷାଙ୍କ ଦ୍ୱିତୀୟ ବିବାହ କଥା କହୁନୁ ବରଂ ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ବର୍ଷା ଆଉ କାହାର ସ୍ତ୍ରୀ ହେବାକୁ ଯାଉଛନ୍ତି। ହଁ ଆଜ୍ଞା, ଆମେ ବି ଶୁଣି ଆଚମ୍ବିତ ହୋଇଥିଲୁ। ଆପଣମାନଙ୍କୁ ଶୁଣିବା ପାଇଁ ଟିକେ ଅଡ଼ୁଆ ଲାଗୁଥିବ। ସତରେ କ'ଣ ବର୍ଷା ଆଉ ଥରେ ଜୀବନସାଥୀ ବାଛିବେ? ବାସ୍ତବରେ ଇଏ କେବଳ ଭ୍ରମ ଭଳି। ଆଉ ବିବାହ କରିବେ ନାହିଁ କି ଦ୍ୱିତୀୟ ସ୍ୱାମୀ ବରଣ କରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଚର୍ଚ୍ଚା ପଛର ଅସଲ ରହସ୍ୟ କ'ଣ। ନିକଟରେ ରିଲିଜ୍ ହେବାକୁ ଯାଉଛି ବର୍ଷାଙ୍କ ନୂଆ ଫିଲ୍ମ ୱାଇଫ୍। ନିଜେ ଏହାର କାହାଣୀ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ ରଚନା କରିଛନ୍ତି ବିଜୟ ମଲ୍ଲ। ବିଜୟ କନ୍ଦୋଇ ଏହାର ପ୍ରଯୋଜନା କରିଥିବା ବେଳେ ସୁଧାକର ବସନ୍ତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ବର୍ଷା ନାୟିକା ଅର୍ଥାତ୍ ଫିଲ୍ମର ମୁଖ୍ୟ ଚରିତ୍ର ୱାଇଫ୍ ଭୂମିକା ତୁଲାଉଥିବା ବେଳେ ଜୟଜିତ ନାୟକ ବର୍ଷାଙ୍କ ବିପକ୍ଷରେ ଅଭିନୟ କରିଛନ୍ତି। ଅନ୍ୟ ଷ୍ଟାରକାଷ୍ଟଙ୍କ ମଧ୍ୟରେ ରହିଛନ୍ତି ଶଙ୍କର, ବିଜୟିନୀ ମିଶ୍ର, ରବି ମିଶ୍ର, ଋଷି, ସ୍ମିତା ତ୍ରିପାଠୀ, ଶୋଭା ରାଉତ, ପୁନୁରି, ପିହୁ ଓ ପାୟଲ। ବିବାହ, ବନ୍ଧନ, କର୍ତ୍ତବ୍ୟ, ଜଣେ ସ୍ତ୍ରୀର ପରିବାର ପ୍ରତି